समस्त गुड विशेस एंड वेलकम टू इडीएन टेक यूट्यूब चैनल। आज वीडियो टॉपिक रे आम प्लस टू सेकेंड इयर रो इकोनॉमिक्स क्वेश्चन पेपर टी आलोचना करवा जहाँकि 2022 रो आनुअल बोर्ड एग्जाम रे आसीथिला। तबे तुम मानको गोटे कथा कही रखे ये प्रश्न पेपर टी केवल अभ्यास करने अटे यही भाव में तुम आगामी परीक्षापी अभ्यास करें 2022 मसीह जो सब प्रश्न आसी आलोचना करवा सहित आज वीडियो टॉपिक रे आम एमसीक्यू क्वेश्चन आंसर और शॉर्ट टाइप क्वेश्चन आंसर सब आलोचना करवा तेणुक वीडियो प्रथम शेष पर्यंत पूरा देख वीडियो को लाइक कर चैनल को सब्सक्राइब करने दरकार ना। तेरे प्रथम प्रकार प्रश्न हूँ एमसीक्यू क्वेश्चन आंसर नंबर ए प्रश्न हूँ सीमांत उपयोगिता ऋणात्मक हेले मोट उपयोगित कौन हुए चारोटी ऑप्शन दि जाएगी ऑप्शन एक ह्रास पाए ऑप्शन दुई वृद्धि पाए ऑप्शन तीन शून हुए और ऑप्शन चार स्थिर रहे। तेरे यार उत्तर हूँ ऑप्शन एक ह्रास पाए। परवर्त प्रश्न हूँ आमर जीवन धारण पाई अत्यावश्यक द्रव्यर चाहिदा रेखा किभली होइथाय तबे ऑप्शन गुड़ी होला उलंब समांतर निम्नगामी ऊर्ध्वगामी। तबे यार उत्तर हूँ उलंब आकार होता है। प्रश्न सी रे प्रतिस्थापन सूत्रटी अन्य भाषा रे कौन कहा जाए ऑप्शन गुड़ी हूँ आमर क्रम हर्ष मान सीमांत उपयोगिता सूत्र सम सीमांत उपयोगिता सूत्र चाहिदा सूत्र उपयुक्त मधुर कौन सी नुहे। तबे यार आंसर हूँ सम सीमांत उपयोगिता सूत्र बोली यहाँ कहा जाए। तापरवर्त प्रश्नटी जितेबले दर बढ़े बा कमे से चाहिदार परिमाण कौन होता है जिते बड़े दर बढ़े बा कमे से चाहिदार परिमाण कौन होता है तेज ऑप्शन गुड़ी होगा कमे बा बढ़े बढ़े बा कमे स्थिर रुहे ऋणात्मक हुए उपरोक्त मध्य कौन सी नुहे। तेज यार आंसर हूँ ऑप्शन एक कमे बा बढ़े। तापरवर्त प्रश्नटी हूँ चाहिदा परिवर्तन केउं परिवर्तन पई संभव हुए चाहिदा परिवर्तन केउं परिवर्तन पई संभव हुए ऑप्शन गुड़ी होला एक आय दुई जनसंख्या तीन रुचि और पसंद चार उपरोक्त समस्त। तेज यार आंसर हूँ उपरोक्त समस्त ए समस्त उपादान पई चाहिदार परिवर्तन संभव होता है। तापर प्रश्नटी हूँ संपूर्ण स्थितिस्थापक चाहिदा स्थले स्थितिस्थापक मूल्य अटे मूल्य कौन अटे बोले प्रश्न आसी तेज ऑप्शन गुड़ी होगा ऑप्शन एक शून ऑप्शन दुई एक तीन असीम एवं चार एक ठारू कम। तेज यार आंसर हूँ ऑप्शन तीन असीम संपूर्ण स्थितिस्थापक चाहिदा स्थले स्थितिस्थापक मूल्य असीम अटे। तापरवर्त प्रश्नटी हूँ चाहिदा नियम केउंटी कार्य करे नहीं ऑप्शन गुड़ी होगा ऑप्शन एक आडंबरपूर्ण उपयोग ऑप्शन दुई समजातीय दर परिवर्तन प्रत्याशा ऑप्शन तीन जरूरीकालीन अवस्था एवं ऑप्शन चार उपरोक्त समस्त। तेज यार आंसर हूँ ऑप्शन चार उपरोक्त समस्त ए सब उपादान पर चाहिदार नियम कार्य करेना। तापरवर्त प्रश्नटी हूँ उत्पादन साधन और उत्पाद मध्य संपर्क को कौन कहा जाए ऑप्शन गुड़ी होगा उपभोग फलन कह जाए ऑप्शन दुई उत्पादन फलन कह जाए ऑप्शन तीन उपयोगिता फलन कह जाए एवं ऑप्शन चार चाहिदा फलन कह जाए। तेज यार आंसर हूँ ऑप्शन दुई उत्पादन फलन बोली कह जाए। परवर्त प्रश्न हूँ भूमि गोटे ड्यास माने भूमि कौन अटे ऑप्शन गुड़ी होगा चल उपादान स्थिर उपादान सीमांत उपादान उपयुक्त मधुर कौन सी नुहे। तेज यार उत्तर हूँ स्थिर उपादान भूमि हूँ गोटे स्थिर उपादान। परवर्त प्रश्न स्वल्प काल में उत्पादन समस्त उत्पादक गुड़िक ड्यास ऑप्शन गुड़ी होगा ऑप्शन एक स्थिर ऑप्शन दुई चल ऑप्शन तीन किसी उपादान स्थिर किसी उपादान चल ऑप्शन चार उपरोक्त मध्य कौन सी नुहे। तेरे आंसर हूँ ऑप्शन तीन किसी उपादान स्थिर और किसी उपादान चल अटे। परवर्ती प्रश्नटी हूँ हाराहारी परिव्यय कौन ऑप्शन गुड़ी होगा ऑप्शन एक मोट परिव्यय हरण मोट उत्पाद ऑप्शन दुई मोट उत्पाद हरण मोट परिव्यय ऑप्शन तीन मोट स्थिर परिव्यय हरण मोट उत्पाद एवं ऑप्शन चार मोट चल परिव्यय हरण मोट उत्पाद। तबे यार सठिक आंसर हूँ ऑप्शन एक मोट परिव्यय हरण मोट उत्पाद। परवर्ती प्रश्नटी हूँ पूर्ण प्रतियोगिता बाजार रे हाराहारी आय कहा सह समान ऑप्शन गुड़ी होला ऑप्शन एक सीमांत आय ऑप्शन दुई मोट आय ऑप्शन तीन हाराहारी आय
ଏବଂ ଅପ୍ସନ୍ ଚାରି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତେବେ ଏହାର ଆନ୍ସର ହେଲା ଅପ୍ସନ୍ ଏକ ସୀମାନ୍ତ ଆୟ। ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ ସୀମାନ୍ତ ଆୟ ସହ ସମାନ। ପରବର୍ତ୍ତୀ ପ୍ରଶ୍ନଟିରେ କେଉଁ ବଜାର କ୍ଷେତ୍ରରେ ଦାମ ଏକ ପ୍ରକାର ଥାଏ। କେଉଁ ବଜାର କ୍ଷେତ୍ରରେ ଦାମ ଏକ ପ୍ରକାର ଥାଏ ତେବେ ଅପ୍ସନ୍ ଗୁଡ଼ିକ ହେଲା ଅପ୍ସନ୍ ଏକ ଏକାଧିକାର, ଅପ୍ସନ୍ ଦୁଇ ପୂର୍ଣ୍ଣ ପ୍ରତିଯୋଗିତା, ଅପ୍ସନ୍ ତିନି ଅଳ୍ପ ଅଧିକାର, ଅପ୍ସନ୍ ଚାରି ଏକାଧିକାର ମୂଳକ ପ୍ରତିଯୋଗିତା। ତେବେ ଏହାର ଆନ୍ସର ହେଉଛି ଅପ୍ସନ୍ ଦୁଇ ପୂର୍ଣ୍ଣ ପ୍ରତିଯୋଗିତା। ପୂର୍ଣ୍ଣ ପ୍ରତିଯୋଗିତା ବଜାର କ୍ଷେତ୍ରରେ ଦାମ ଏକ ପ୍ରକାରର ଥାଏ। ତା ପରବର୍ତ୍ତୀ ପ୍ରଶ୍ନଟି ହେଉଛି କତିପାୟାଧିକାର ବଜାରରେ କ'ଣ ମିଳେ, କେଉଁ ଉପାଦାନ ଥାଆନ୍ତି। କତିପାୟାଧିକାର ବଜାରରେ ତେବେ ଅପ୍ସନ୍ ଗୁଡ଼ିକ ହେଲା ଅପ୍ସନ୍ ଏକ ବିପୁଳ ସଂଖ୍ୟକ ବିକ୍ରେତା ଥାଆନ୍ତି, ଅପ୍ସନ୍ ଦୁଇ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି, ଅପ୍ସନ୍ ତିନି ଜଣେ ମାତ୍ର ବିକ୍ରେତା ଥାଆନ୍ତି, ଅପ୍ସନ୍ ଚାରି ଦୁଇଜଣ ବିକ୍ରେତା ଥାଆନ୍ତି। ତେବେ ଏହାର ଆନ୍ସର ହେଲା ଅପ୍ସନ୍ ଦୁଇ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଯେତେବେଳେ ଆୟ ବଢ଼େ ଉପଭୋଗର କ'ଣ ହୁଏ। ଅପ୍ସନ୍ ଗୁଡ଼ିକ ହେଲା ଏକ ବଢ଼େ, ଦୁଇ କମେ, ତିନି ସ୍ଥିର ରହେ, ଚାରି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତେବେ ଏହାର ଉତ୍ତର ହେଉଛି ଅପ୍ସନ୍ ଏକ ବଢ଼େ। ଯେତେବେଳେ ଆୟ ବଢ଼େ ଉପଭୋଗ ମଧ୍ୟ ବଢ଼ିଥାଏ। ତା ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଏକ ଅତିରିକ୍ତ ବା ବଳକା ବଜେଟ୍ରେ କ'ଣ ସମାନ ଥାଏ। ତେବେ ଅପ୍ସନ୍ ଗୁଡ଼ିକ ହେଲା ଅପ୍ସନ୍ ଏକ ଆୟ ଏବଂ ବ୍ୟୟ ସମାନ, ଅପ୍ସନ୍ ଦୁଇ ଆୟ ବ୍ୟୟ ଠାରୁ ଅଧିକ, ଅପ୍ସନ୍ ତିନି ବ୍ୟୟ ଆୟ ଠାରୁ ଅଧିକ, ଏବଂ ଅପ୍ସନ୍ ଚାରି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତେବେ ଏହାର ଉତ୍ତର ହେଉଛି ଅପ୍ସନ୍ ଦୁଇ ଆୟ ବ୍ୟୟ ଠାରୁ ଅଧିକ ଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞା କିଏ ପ୍ରଦାନ କରିଛନ୍ତି। ତେବେ ଅପ୍ସନ୍ ଗୁଡ଼ିକ ହେଲା ଆଡ଼ାମ ସ୍ମିଥ, ଆଲଫ୍ରେଡ୍ ମାର୍ଶାଲ, ଲିଓନେଲ୍ ରବିନ୍ସ, ଉପରୋକ୍ତ ମଧ୍ୟରୁ କେହି ନୁହଁ। ତେବେ ଏହାର ଆନ୍ସର ହେଉଛି ଅପ୍ସନ୍ ଦୁଇ ଆଲଫ୍ରେଡ୍ ମାର୍ଶାଲ। ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞା ଆଲଫ୍ରେଡ୍ ମାର୍ଶାଲ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ମାନବୀୟ ଅଭାବ ଗୁଡ଼ିକ କିପରି। ତେବେ ଅପ୍ସନ୍ ଗୁଡ଼ିକ ହେଲା ପ୍ରଚୁର, ଅପ୍ସନ୍ ଦୁଇ ସୀମିତ, ଅପ୍ସନ୍ ତିନି ଅସୀମ, ଏବଂ ଅପ୍ସନ୍ ଚାରି ସ୍ୱଳ୍ପ। ତେବେ ଏହାର ଆନ୍ସର ହେଉଛି ଅପ୍ସନ୍ ଦୁଇ ସୀମିତ, ସରି ଏହାର ଆନ୍ସର ହେଉଛି ଅପ୍ସନ୍ ତିନି ଅସୀମ, ମାନବୀୟ ଅଭାବ ଗୁଡ଼ିକ ଅସୀମ। ତା ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଉତ୍ପାଦନର ଅର୍ଥ କ'ଣ। ତେବେ ଅପ୍ସନ୍ ଗୁଡ଼ିକ ହେଲା ଏକ ବସ୍ତୁ ସୃଜନ, ଦୁଇ ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତାର ସୃଜନ, ତିନି ମନୁଷ୍ୟର ଅଭାବ ଗୁଡ଼ିକ ସନ୍ତୋଷ ବିଧାନ, ଚାରି ଉତ୍ପାଦନର ଉପାଦାନମାନଙ୍କର ଉପଯୋଗ। ତେବେ ଏହାର ଆନ୍ସର ହେଉଛି ଅପ୍ସନ୍ ଦୁଇ ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତାର ସୃଜନକୁ ଉତ୍ପାଦନର ଅର୍ଥ କୁହାଯାଏ। ତା ପରବର୍ତ୍ତୀ ପ୍ରଶ୍ନଟିରେ ଉପଯୋଗିତା ଯାହା ସ୍ଥାନ ପରିବର୍ତ୍ତନ ପାଇଁ ସୃଷ୍ଟି ହୋଇଥାଏ ତାହା ହେଲା ଡ୍ୟାସ୍। ଅପ୍ସନ୍ ଗୁଡ଼ିକ ହେଲା ଆକାରଗତ ଉପଯୋଗିତା, ସ୍ଥାନ ଉପଯୋଗିତା, ସେବା ଉପଯୋଗିତା, କାଳ ଉପଯୋଗିତା। ତେବେ ଏହାର ଆନ୍ସର ହେଉଛି ଅପ୍ସନ୍ ଦୁଇ ସ୍ଥାନ ଉପଯୋଗିତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଦ୍ରବ୍ୟ ଯାହାର ବିନିମୟ ମୂଲ୍ୟ ଅଛି ତାକୁ କ'ଣ କୁହାଯାଏ। ତେବେ ଅପ୍ସନ୍ ଗୁଡ଼ିକ ହେଉଛି ଅପ୍ସନ୍ ଏକ ମୁକ୍ତ ଦ୍ରବ୍ୟ, ଅପ୍ସନ୍ ଦୁଇ ଅନୁପାଦନଶୀଳ ଦ୍ରବ୍ୟ, ଅପ୍ସନ୍ ତିନି ଅର୍ଥନୈତିକ ଦ୍ରବ୍ୟ, ଏବଂ ଅପ୍ସନ୍ ଚାରି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତେବେ ଏହାର ଉତ୍ତର ହେଉଛି ଅପ୍ସନ୍ ତିନି ଅର୍ଥନୈତିକ ଦ୍ରବ୍ୟ। ଯେଉଁ ଦ୍ରବ୍ୟର ବିନିମୟ ମୂଲ୍ୟ ଅଛି ତାକୁ ଅର୍ଥନୈତିକ ଦ୍ରବ୍ୟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟିରେ ଶିକ୍ଷକଙ୍କ ପାଇଁ ମୋଟର ବାଇକ୍ ଏକ ଡ୍ୟାସ୍। ତେବେ ଅପ୍ସନ୍ ଗୁଡ଼ିକ ହେଲା ଏକ ଅତ୍ୟାବଶ୍ୟକ ଦ୍ରବ୍ୟ, ଦୁଇ ବିଳାସ ଦ୍ରବ୍ୟ, ତିନି ଆରାମଦାୟକ ଦ୍ରବ୍ୟ, ଚାରି ଉପରୋକ୍ତ ସମସ୍ତ। ତେବେ ଏହାର ଆନ୍ସର ହେଉଛି ଅପ୍ସନ୍ ଏକ ଅତ୍ୟାବଶ୍ୟକ ଦ୍ରବ୍ୟ। ଶିକ୍ଷକଙ୍କ ପାଇଁ ମୋଟର ବାଇକ୍ ଏକ ଅତ୍ୟାବଶ୍ୟକ ଦ୍ରବ୍ୟ। ତା ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେଉଁ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୁଏ ତାହା ହେଲା, ମାନେ ଯେଉଁ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୁଏ ତାହା ହେଲା କ'ଣ। ତେବେ ଅପ୍ସନ୍ ଗୁଡ଼ିକ ହେଲା ଉତ୍ପାଦକ ଦ୍ରବ୍ୟ, ଅପ୍ସନ୍ ଦୁଇ ସର୍ବସାଧାରଣ ଦ୍ରବ୍ୟ, ଅପ୍ସନ୍ ତିନି ଖାଉଟି ଦ୍ରବ୍ୟ, ଏବଂ ଅପ୍ସନ୍ ଚାରି ଘରୋଇ ଦ୍ରବ୍ୟ। ତେବେ ଏହାର ଆନ୍ସର ହେଉଛି ଅପ୍ସନ୍ ଏକ ଉତ୍ପାଦକ ଦ୍ରବ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ତୁମର ମାଟ୍ରିକ୍ ପାସ୍ ସାର୍ଟିଫିକେଟ୍ ସମ୍ପଦ ନୁହେଁ କାରଣ ଏହାର ଡ୍ୟାସ୍ ନାହିଁ। ଅପ୍ସନ୍ ଗୁଡ଼ିକ ହେଲା ଉପଯୋଗିତା, ବିକ୍ରୟ ଯୋଗ୍ୟତା, ତିନି ସ୍ୱଳ୍ପତା, ଚାରି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତେବେ ଏହାର ଆନ୍ସର ହେଉଛି ବିକ୍ରୟ ଯୋଗ୍ୟତା। ପରବର୍ତ୍ତୀ ପ୍ରଶ୍ନଟିରେ ମହାସାଗର ଗୋଟିଏ ଉଦାହରଣ ଅଟେ। ମହାସାଗର ଏଥିମଧ୍ୟରୁ କାହାର ଉଦାହରଣ ଅଟେ। ତେବେ ଅପ୍ସନ୍ ଗୁଡ଼ିକ ହେଉଛି ଜାତୀୟ ସମ୍ପଦର, ଅପ୍ସନ୍ ଦୁଇ ବ୍ୟକ୍ତିଗତ ସମ୍ପଦର, ଅପ୍ସନ୍ ତିନି ଅନ୍ତରାଷ୍ଟ୍ରୀୟ ସମ୍ପଦର, ଏବଂ ଅପ୍ସନ୍ ଚାରି ଆଭ୍ୟନ୍ତରୀଣ ସମ୍ପଦର। ତେବେ ଏହାର ଆନ୍ସର ହେଉଛି ଅନ୍ତରାଷ୍ଟ୍ରୀୟ ସମ୍ପଦର ଏଇଟା ନୁହେଁ। ତା ପରବର୍ତ୍ତୀ ପ୍ରକାର ପ୍ରଶ୍ନ ସେହିଭଳି MCQ ପ୍ରକାର ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ବାଛି ଲେଖ।
ଅପସନ୍ ପ୍ରଥମ ପ୍ରଶ୍ନଟି ହେଉଛି, ଜଣେ କଲେଜ ଛାତ୍ର ପାଇଁ ହାତ ବନ୍ଧା ଘଡ଼ି ହେଉଛି ଏକ ଡ୍ୟାସ୍, ତେବେ ଏହାର ଅପସନ୍ ଗୁଡ଼ିକ ହେଲା ଅତ୍ୟାବଶ୍ୟକ ଦ୍ରବ୍ୟ, ବିଳାସ ଦ୍ରବ୍ୟ, ଆରାମଦାୟକ ଦ୍ରବ୍ୟ, ଉପରୋକ୍ତ କୌଣସିଟି ନୁହେଁ। ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ଏକ ଅତ୍ୟାବଶ୍ୟକ ଦ୍ରବ୍ୟ। ପରବର୍ତ୍ତୀ ପ୍ରଶ୍ନଟିରେ, ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ ହୁଏ ସେତେବେଳେ ମୋଟ ଉପଯୋଗିତା କ'ଣ ହୁଏ? ତେବେ ଏହାର ଆନ୍ସର୍ ହେବ ସର୍ବାଧିକ ହୁଏ, ଅପସନ୍ ଚାରି ସର୍ବାଧିକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦୀର୍ଘକାଳରେ ଉତ୍ପାଦନର ସାଧନ ଗୁଡ଼ିକ କିଭଳି ହୋଇଥାଏ? ତେବେ ଏହାର ଆନ୍ସର୍ ହେଉଛି ପରବର୍ତ୍ତୀ ହୋଇଥାଏ, ଦୀର୍ଘକାଳର ଉତ୍ପାଦନର ସାଧନ ଗୁଡ଼ିକ ପରବର୍ତ୍ତୀ ହୋଇଥାନ୍ତି। ତଥା ପରବର୍ତ୍ତୀ ପ୍ରଶ୍ନଟିରେ, ଯେତେବେଳେ ସୀମାନ୍ତ ଉତ୍ପାଦ ବୃଦ୍ଧି ପାଏ ମୋଟ ଉତ୍ପାଦରେ କ'ଣ ପରିଲକ୍ଷିତ ହୋଇଥାଏ? ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ଦୁଇ, ମୋଟ ଉତ୍ପାଦ ମଧ୍ୟ ବୃଦ୍ଧି ପାଏ। ତା ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କ୍ରମ ହ୍ରାସମାନ ଉତ୍ପନ୍ନ ସୂତ୍ରଟି କେଉଁ କ୍ଷେତ୍ର ପାଇଁ ଅଧିକ ପ୍ରଯୁଜ୍ୟ? ଅପସନ୍ ଗୁଡ଼ିକ ହେଉଛି ଏକ କୃଷି, ଦୁଇ ଶିଳ୍ପ, ତିନି ସେବା, ଚାରି ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ। ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ଏକ କୃଷି, କ୍ରମ ହ୍ରାସମାନ ଉତ୍ପନ୍ନ ସୂତ୍ରଟି କୃଷି ପାଇଁ ପ୍ରଯୁଜ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଯେତେବେଳେ ଉତ୍ପାଦନ ବୃଦ୍ଧି ପାଏ ସେତେବେଳେ ମୋଟ ସ୍ଥିର ପରିବ୍ୟୟ କ'ଣ ହୁଏ? ତେବେ ଏହାର ଆନ୍ସର୍ ହେଲା ଅପସନ୍ ତିନି, ସମାନ ରୁହେ। ଯେତେବେଳେ ଉତ୍ପାଦନ ବୃଦ୍ଧି ପାଏ ସେତେବେଳେ ମୋଟ ସ୍ଥିର ପରିବ୍ୟୟରେ ସମାନତା ରହେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଉତ୍ପାଦନ ପରିବର୍ତ୍ତନରେ ଯେଉଁ ପରିବର୍ତ୍ତନ ହୁଏ ତାହା ହେଲା ଡ୍ୟାସ୍, ମାନେ ଉତ୍ପାଦନ ପରିବର୍ତ୍ତନରେ ଯେଉଁ ପରିବ୍ୟୟ ହୁଏ ସେହି ପରିବର୍ତ୍ତନକୁ କ'ଣ କୁହାଯାଏ? ତେବେ ତାହାର ଆନ୍ସର୍ ହେଉଛି ଅପସନ୍ ଦୁଇ, ପରବର୍ତ୍ତୀ ପରିବ୍ୟୟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଯେତେବେଳେ କୌଣସି ସାମଗ୍ରୀର ଦର ବୃଦ୍ଧି ପାଏ ସେତେବେଳେ ସେହି ସାମଗ୍ରୀର ଯୋଗାଣ କ'ଣ ହୁଏ? ଅପସନ୍ ଗୁଡ଼ିକ ହେଲା ଅପସନ୍ ଏକ ସ୍ୱାଭାବିକ ଭାବରେ ବୃଦ୍ଧି ପାଏ, ଅପସନ୍ ଦୁଇ ସ୍ୱାଭାବିକ ଭାବରେ ହ୍ରାସ ପାଏ, ଅପସନ୍ ତିନି ସ୍ୱାଭାବିକ ଭାବରେ ସ୍ଥିର ରହେ, ଏବଂ ଅପସନ୍ ଚାରି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତେବେ ଏହାର ଉତ୍ତର ହେଉଛି ଅପସନ୍ ଏକ ସ୍ୱାଭାବିକ ଭାବରେ ବୃଦ୍ଧି ପାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ସନ୍ତୁଳନ ସ୍ଥିତିରେ ହାରାହାରି ଆୟ କାହା ସହ ସମାନ? ତେବେ ଏହାର ଆନ୍ସର୍ ହେଉଛି ଦର ସହ ସମାନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏକାଧିକାର ବଜାରରେ କ'ଣ ହୋଇଥାଏ? ତେବେ ଅପସନ୍ ଗୁଡ଼ିକ ହେଲା ମୁକ୍ତ ପ୍ରବେଶ ଏବଂ ପ୍ରସ୍ଥାନ ଥାଏ, ନୂତନ ପ୍ରତିଷ୍ଠାମାନର ପ୍ରବେଶ ନଥାଏ, କେବଳ ପାଞ୍ଚଟି ପ୍ରତିଷ୍ଠାନ ପ୍ରବେଶ କରିଥାନ୍ତି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ଦୁଇ, ନୂତନ ପ୍ରତିଷ୍ଠାନମାନଙ୍କର ପ୍ରବେଶ ନଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ ରେଖାଟି କିଭଳି ହୋଇଥାଏ? ତେବେ ଏହାର ଆନ୍ସର୍ ହେଉଛି ନିମ୍ନଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ, ଉଲମ୍ବ, ଏ ତିନୋଟି ଯାକ ହୋଇଥାଏ। ମାନେ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ ରେଖାଟି ବେଳେବେଳେ ନିମ୍ନଗାମୀ, ବେଳେବେଳେ ଉର୍ଦ୍ଧ୍ୱଗାମୀ ଓ ଉଲମ୍ବ ମଧ୍ୟ ହୋଇଥାନ୍ତି। ତା ପରବର୍ତ୍ତୀ ପ୍ରଶ୍ନଟି, ସମଷ୍ଟି ଅର୍ଥନୀତି ଅଧ୍ୟୟନ କରେ, ସମଷ୍ଟି ଅର୍ଥନୀତି କ'ଣ ଅଧ୍ୟୟନ କରିଥାଏ ବୋଲି ଏଠାରେ ପ୍ରଶ୍ନ କରାଯାଇଛି। ତେବେ ଅପସନ୍ ଗୁଡ଼ିକ ହେଲା ନିର୍ଦ୍ଦିଷ୍ଟ ଗୋଟିଏ ଉପଭୋକ୍ତା, ନିର୍ଦ୍ଦିଷ୍ଟ ଗୋଟିଏ ପ୍ରତିଷ୍ଠାନ, ସମୁଦାୟ ଅର୍ଥ ବ୍ୟବସ୍ଥା, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ତିନି, ସମୁଦାୟ ଅର୍ଥ ବ୍ୟବସ୍ଥାକୁ ଅଧ୍ୟୟନ କରିଥାଏ, ସମଷ୍ଟି ଅର୍ଥନୀତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସମଷ୍ଟି ଅର୍ଥନୀତିର ଜନକ କିଏ? ତେବେ ଏହାର ଆନ୍ସର୍ ହେଲା ଆଡ଼ାମ୍ ସ୍ମିଥ, ଅପସନ୍ ଏକ ଆଡ଼ାମ୍ ସ୍ମିଥ। ଆଡ଼ାମ୍ ସ୍ମିଥ ହେଉଛନ୍ତି ସମଷ୍ଟି ଅର୍ଥନୀତିର ଜନକ। ତା ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସରକାରଙ୍କ ଆୟ କିଭଳି ହୋଇଥାଏ? ତେବେ ଅପସନ୍ ଗୁଡ଼ିକ ହେଲା ଏକ ଅସୀମ, ଦୁଇ ସସୀମ, ସୀମିତ, ତିନି ସ୍ଥିର, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତେବେ ତା'ର ଆନ୍ସର୍ ହେଉଛି ଅପସନ୍ ଦୁଇ, ସୀମିତ, ସରକାରଙ୍କ ଆୟ ସୀମିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅବସ୍ଫିତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଫଳପ୍ରଦ? ତେବେ ଏହାର ଆନ୍ସର୍ ହେଲା ଅପସନ୍ ତିନି, ନିଅଣ୍ଟିଆ ବଜେଟ୍ ଫଳପ୍ରଦ ଅଟେ। ତା ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବ୍ୟଷ୍ଟି ଅର୍ଥନୀତି କ'ଣ ଅଧ୍ୟୟନ କରେ? ତେବେ ଏହାର ଆନ୍ସର୍ ହେଲା ଯେ ବ୍ୟଷ୍ଟି ଅର୍ଥନୀତି ଜଣେ ଉପଭୋକ୍ତାକୁ, ଗୋଟିଏ ପ୍ରତିଷ୍ଠାନ ଏବଂ ଏକ ଦ୍ରବ୍ୟର ଦର, ଏ ସବୁଯାକ ଉପାଦାନକୁ ଅଧ୍ୟୟନ କରିଥାଏ। ତା'ପରେ ପ୍ରଶ୍ନଟି ହେଉଛି, ଆମକୁ କେଉଁ ଦ୍ରବ୍ୟ ପାଇଁ ଦାମ୍ ଦେବାକୁ ପଡ଼େ? ତେବେ ଏହାର ଆନ୍ସର୍ ହେଉଛି, ଟେବୁଲ କିଣିଲେ ଆମେ ଦାମ୍ ଦେବା ପଡ଼େ, କାର୍ କିଣିଲେ ଦାମ୍ ଦେବା ପଡ଼େ, ବହି କିଣିଲେ ଦାମ୍ ଦେବା ପଡ଼େ। ତେଣୁକରି ଏହାର ଉତ୍ତର ହେଉଛି, ଏ ସମସ୍ତ ଉପରୋକ୍ତ ସମସ୍ତ ଦ୍ରବ୍ୟ କିଣିଲେ ଆମକୁ ଦାମ୍ ଦେବାକୁ ପଡ଼େ। ତା ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦ୍ରବ୍ୟ ଯାହା ପରୋକ୍ଷ ଭାବରେ ଆମର ଅଭାବ ପୂରଣ କରେ ତାହା ହେଲା କ'ଣ? ଯେଉଁ ଦ୍ରବ୍ୟ ଆମର ପରୋକ୍ଷ ଭାବରେ ଅଭାବ ପୂରଣ କରେ ତାକୁ କେଉଁ ଦ୍ରବ୍ୟ ବୋଲି କୁହାଯାଏ? ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ତିନି, ପୁଞ୍ଜି ଦ୍ରବ୍ୟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପାର୍କ ଏବଂ ବନ୍ଦରଗୁଡ଼ିକ ଡ୍ୟାସ୍ ବ୍ୟକ୍ତିଗତ ସମ୍ପଦ, ଜାତୀୟ ସମ୍ପଦ, ସାର୍ବଜନୀନ ସମ୍ପଦ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ଦୁଇ, ଜାତୀୟ ସମ୍ପଦ।
ପାର୍କ ଏବଂ ବନ୍ଦର ଗୁଡ଼ିକ ଜାତୀୟ ସମ୍ପଦ ଅଟନ୍ତି। ତା ପରବର୍ତ୍ତୀ ପ୍ରଶ୍ନଟିରେ ଉପଭୋଗର ଅର୍ଥ କ'ଣ, ଉପଭୋଗର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଉତ୍ପାଦନର ସୃଷ୍ଟି, ଉପଯୋଗିତାର ଧ୍ୱଂସ, ସେବାର ସୃଷ୍ଟି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ଦୁଇ, ଉପଯୋଗିତାର ଧ୍ୱଂସ। ଉପଭୋଗର ଅର୍ଥ ହେଉଛି ଉପଯୋଗିତାର ଧ୍ୱଂସ। ତା ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଆମେ ଯେତେବେଳେ କୌଣସି ସାମଗ୍ରୀ ଅଧିକ ଉପଭୋଗ କରୁ ସେତେବେଳେ ସୀମାନ୍ତ ଉପଯୋଗିତା କ'ଣ ହୁଏ? ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ଦୁଇ, ହ୍ରାସ ପାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଲୁଣର ଚାହିଦା କିଭଳି? ତେବେ ସ୍ଥିତିସ୍ଥାପକ, ଅସ୍ଥିତିସ୍ଥାପକ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ, ଏକକ ସ୍ଥିତିସ୍ଥାପକ। ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ଦୁଇ, ଅସ୍ଥିତିସ୍ଥାପକ। ତାପରେ ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଗିଫେନ୍ ଦ୍ରବ୍ୟ ସ୍ଥଳେ ଚାହିଦା ରେଖା କିଭଳି ହୋଇଥାଏ? ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ଦୁଇ, ଉର୍ଦ୍ଧ୍ୱଗାମୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଏକକ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଦର ସ୍ଥିତିସ୍ଥାପକର ମୂଲ୍ୟ କିଭଳି ହୋଇଥାଏ? ତେବେ ଏହାର ଅପସନ୍ ଗୁଡ଼ିକ ହେଲା ଅସୀମ, ଶୂନ, ଏକରୁ ଅଧିକ, ଏକ ସହ ସମାନ। ଏହାର ଆନ୍ସର୍ ହେଉଛି ଅପସନ୍ ଚାରି, ଏକ ସହ ସମାନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ସମ୍ପୂର୍ଣ୍ଣ ପ୍ରତିସ୍ଥାପନ କ୍ଷମ ଦ୍ରବ୍ୟ କ୍ଷେତ୍ରରେ ଦର ସ୍ଥିତିସ୍ଥାପକ କିଭଳି ହୋଇଥାଏ? ତେବେ ଅପସନ୍ ଗୁଡ଼ିକ ହେଲା ପରିମିତ, ଅସୀମ, ଶୂନ ଏବଂ ଏକ। ତେବେ ଏହାର ଆନ୍ସର୍ ହେଉଛି ଅସୀମ ହୋଇଥାଏ, ଅପସନ୍ ଦୁଇ, ସମ୍ପୂର୍ଣ୍ଣ ପ୍ରତିସ୍ଥାପନ କ୍ଷମ ଦ୍ରବ୍ୟ କ୍ଷେତ୍ରରେ ଦର ସ୍ଥିତିସ୍ଥାପକ ଅସୀମ ହୋଇଥାଏ। ବର୍ତ୍ତମାନ ଆମେ ଆମର MCQ କ୍ୱେଶ୍ଚିନ୍ ଆନ୍ସର୍ ଟାଇପ୍, ଯାହାକି ଏକ ଆଉ ଦୁଇ ନମ୍ବର ପ୍ରକାର ପ୍ରଶ୍ନରେ ଆଲୋଚନା କଲେ, ବର୍ତ୍ତମାନ ତୁମେ ଦେଖିପାରୁଛ ଯେ ପ୍ରତ୍ୟେକ ପ୍ରଶ୍ନର ଉତ୍ତରର ଦୁଇଟିରୁ ତିନିଟି ବାକ୍ୟରେ ମଧ୍ୟରେ ଦିଅ ବୋଲି ଏଠି ଲେଖାହେଇଛି। ନଅଟିର ଉତ୍ତର ଦେବାକୁ ହେବ, ଏହାର ମୂଲ୍ୟ 2 ମାର୍କ ଅଟେ। ତୁମମାନେ ଏହି ପ୍ରଶ୍ନଗୁଡ଼ିକ ଦେଖ, ଏଭଳି ଭାବରେ ଅଭ୍ୟାସ କରିବ ତୁମର ପରୀକ୍ଷା ପାଇଁ, ଏଭଳି ଭାବରେ ଅଭ୍ୟାସ କରିବ ଅନ୍ୟ ପ୍ରଶ୍ନଗୁଡ଼ିକ ଏହାର ଉତ୍ତର ବାହାର କରି ମଧ୍ୟ ପ୍ରଶ୍ନଗୁଡ଼ିକ ତୁମମାନଙ୍କ ଆଗରେ ଦେଖିନିଅ। କିଭଳି ଭାବରେ 2022 ମସିହାରେ ଆନୁଆଲ୍ ଏକ୍ଜାମ୍ରେ ଆମର ଇକୋନୋମିକ୍ସ କ୍ୱେଶ୍ଚିନ୍ ଆସିଥିଲା 2 ମାର୍କ ପ୍ରଶ୍ନ, ତାପରେ ଆସିଲା ଆମର 3 ମାର୍କ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟ ଯେକୌଣସି 4ଟି ପାର୍ଥକ୍ୟ ଦଶାଅ, ପାର୍ଥକ୍ୟ ଦଶା ପ୍ରଶ୍ନଗୁଡ଼ିକ ମଧ୍ୟ ଦେଖିନିଅ। ଇଏ ହେଉଛି ପାର୍ଥକ୍ୟ ଦଶା ପ୍ରଶ୍ନ, 4 ନମ୍ବରରେ ଯଦି ଅଛି। ତାପରେ ରହିଲା 5ରେ ଆମର ଲଙ୍ଗ୍ କ୍ୱେଶ୍ଚିନ୍ ଆସିଛି, 5, 6, 7, 8, 9, 10, 11, 12। ଇଏ ହେଉଛି ଆମର ଲଙ୍ଗ୍ କ୍ୱେଶ୍ଚିନ୍, ସବୁ ଲଙ୍ଗ୍ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଦେଖିନିଅ। ଏଭଳି ଭାବରେ ପରବର୍ତ୍ତୀ ପରୀକ୍ଷା ପାଇଁ ମଧ୍ୟ ତୁମେ ଅଭ୍ୟାସ କରିପାରିବ। ଏହା ହିଁ ଆସିବ ବୋଲି କିଛି ମାନେ ନାହିଁ, ଏହା 2022 ମସିହାରେ ପରୀକ୍ଷାରେ ଆସିଥିଲା, ଯାହାକି ଏଭଳି ପ୍ରଶ୍ନ ଥିଲା। ତୁମେମାନେ ଏଭଳି ପ୍ରଶ୍ନ ଦେଖି ଏହାର ପ୍ୟାଟର୍ଣ୍ଣଟିକୁ ବୁଝି ତୁମର ପରବର୍ତ୍ତୀ ପରୀକ୍ଷା ପାଇଁ ବା ଆସନ୍ତା ପରୀକ୍ଷା ପାଇଁ ଅଭ୍ୟାସ କରିପାରିବ। ତେବେ ବର୍ତ୍ତମାନ ଆମେ 2022 ଅନୁଷ୍ଠିତ ହୋଇଥିବା +2 ଆର୍ଟ୍ସର ଇକୋନୋମିକ୍ସ କ୍ୱେଶ୍ଚିନ୍ ପେପର୍ଟି ଆଲୋଚନା କଲେ। ଆଶା କରେ ଏହି ପ୍ୟାଟର୍ନ, ଏହି ପ୍ରଶ୍ନ ପେପର ଗୋଟିଏ ଉଦାହରଣ ସ୍ୱରୂପ ତୁମର ପରବର୍ତ୍ତୀ ପରୀକ୍ଷା ପାଇଁ ସହାୟକ ହେବ ଏବଂ ତୁମେମାନେ ମଧ୍ୟ ଏଭଳି ଭାବରେ ଅଭ୍ୟାସ କରିବ। ୱିଶ୍ ୟୁ ଅଲ୍ ଦ ବେଷ୍ଟ। ଥ୍ୟାଙ୍କ୍ ୟୁ ଟୁ ଅଲ୍।